ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପସ୍ୱିନୀ ଆପଣଙ୍କୁ ଓଡ଼ିଶା କିଚେନରେ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆମେ ରେସିପି ଷ୍ଟାର୍ଟ କରିବା। ଏଇଟା ହେଉଛି ପାଣି ସାରୁ। ଦେଖନ୍ତୁ, ଏଇଟା ସାଧାରଣତଃ ପାଣିରୁ ମିଳେ। ସାରୁକୁ କାଟି ଅଣାଯାଏ। ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଦେଖନ୍ତୁ, ଏଇଭଳି ଛୋଟ ଛୋଟ ପିସ୍ କରି କାଟିବେ। ଏଥିରେ ଆମେ ସୋରିଷ ମସଲାକୁ ମୁଁ ରଖିଛି। ଅଦା, ରସୁଣ, ପିଆଜ ଦେଇକି ତାକୁ ଗ୍ରାଇଣ୍ଡ କରିନେଇଛି ସୋରିଷ ମସଲାକୁ। ତାକୁ ଆମେ ମସଲା ଆଉ ସାରୁକୁ ଏକା ସାଙ୍ଗରେ ମିଶାଇକି ଗୋଳେଇ ନେବା। ସେଥିରେ ଆମେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ଆମେ ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇକି ଆମେ ଡାଇରେକ୍ଟ କଞ୍ଚା କରି ଭାଜିବା। ଆଉ ଟିକେ ଏହାକୁ ସିଝେଇକି ଭାଜି ନିଅନ୍ତି, କିନ୍ତୁ ଆମେ ଡାଇରେକ୍ଟ ତେଲରେ ଭାଜିବା। କଢ଼େଇଟି ଆମର ଗରମ ହେଇଗଲାଣି। ଚାଲନ୍ତୁ, ଏବେ କଢ଼େଇରେ ତେଲ ପକାଇ ନେବା। ତେଲଟି ଆମର ଗରମ ହେଇଗଲାଣି। ଆମେ ଯେଉଁ ଗୋଳେଇକି ରଖିଛୁ ସାରୁକୁ, ଏବେ ଆମେ କଢ଼େଇରେ ପକାଇ ନେବା। ତାପରେ ୟାକୁ ଆମେ ତେଲରେ ଭଲ ଭାବେ ମିକ୍ସ କରିନେବା। ଆମେ ଢାଙ୍କୁଣୀରେ କିଛି ସମୟ ପାଇଁ ଢାଙ୍କି ନେବା। ଆକୁ ସିଝିବା ପାଇଁ ଟିକେ ସମୟ ଲାଗିବ। ନ ସିଝିଲେ ପାଟିଟା କୁଣ୍ଡେଇ ହୁଏ। ଦେଖନ୍ତୁ, ଆମର ହାଲକା ସିଝି ଆସିଛି ପାଣି ସାରୁ। ବେଶୀ ସମୟ ସିଝେ ନାହିଁ, କାରଣ ଏଥିରୁ ପାଣି ବାହାରେ। କୁହନ୍ତି କି, କିଛି କିଛି ଲୋକ କୁହନ୍ତି ଯେ ପାଣି ସାରୁ ପାଟି କୁଣ୍ଡେଇ ହୁଏ। ଏଟା ଭୁଲ ଧାରଣା। ପାଣି ସାରୁରେ କେବେ ବି ପାଟି କୁଣ୍ଡେଇ ହୁଏନି। ଅଳ୍ପ ଅଳ୍ପ ଯଦି ନ ସିଝିଥାଏ, ତାହେଲେ ପାଟି କୁଣ୍ଡେଇ ହେବ। ଆପଣ ଥରେ ଘରେ ନିହାତି ତିଆରି କରିକି ଦେଖନ୍ତୁ, ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି ଲାଗେ। ଆମର ପ୍ରାୟତଃ ସିଝି ଆସିଲାଣି। ହଁ, ଦେଖନ୍ତୁ, ପ୍ରାୟତଃ ସିଝି ଆସିଲାଣି। ଆଉ ଟିକେ ମିନ୍ସ ଲାଲ ଟିକେ ହେଇ ଆସିବ ଆଉ କଲେ ସେମିତି ଭଲ ଲାଗେ। ଆଉ ଏଥିରେ ଟିକେ ହାଲକା ତେଲ ଦିଆଯିବ। ସାରୁ ଭଜାରେ ଯେତେ ତେଲ ଦେଇକି ଭାଜିବେ, ତରକାରୀଟି ସେତେ ସ୍ୱାଦ ଲାଗିବ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।